ଗୋଟେ 30ଟା ବେଳେ ଆପଣମାନଙ୍କ ପାଇଁ ଡାଲା ଗାଡ଼ିର ଷ୍ଟକ୍ ନେଇ ଆସୁଛୁ, ଗୋଟିଏ ରିଲ୍ରେ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସାଜନ ଭାଇ ଧଡ଼ାଧଡ଼ ସବୁ ଇନଫର୍ମେସନ୍ କହିଦେବେ। ଜଗନ୍ନାଥ ମୋଟର୍ସର ନମ୍ବର ଡିଲରସିପ୍ରେ ଦେଇଦେଇଛି, କଲ୍ କରିକି ବି ଆପଣ ଇନଫର୍ମେସନ୍ ନେଇପାରିବେ। ଫାଷ୍ଟ ଆପଣମାନଙ୍କ ପାଇଁ ଡୋଗ୍ଲିଲ୍ୟାଣ୍ଡର ଦୋସ୍ତ LS ରହିବ। ଆର୍ ରେଟ୍ ଭାଇ କେତେ? 2023ର 6,70,000। ନେଗୋସିଏସନ୍ ରିଫାଇନାନ୍ସ କରିକି ନେଇପାରିବେ। ଇଣ୍ଟ୍ରା V10 ଅଛି ଆପଣମାନଙ୍କ ପାଇଁ 20ର 2020 ଆପଣଙ୍କୁ ରହିବ 5,40,000। 5,40,000 ତା ପାଖରେ ଦେଖିବେ। ଆଉ ଗୋଟେ ବି ଦୋସ୍ତ ଅଛି ଆପଣମାନଙ୍କ ପାଇଁ, ରେଟ୍ ଭାଇ କେତେ? 18,00,000-18,50,000। ଇଣ୍ଟ୍ରା V20 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ରେଟ୍ ଭାଇ କେତେ? 2020ର 5,50,000। 1,50,000 ଡିପ୍ରି ନେଇପାରିବେ। ଏପଟ ସାଇଡ଼ରେ V30 ଅଛି ହ୍ୱାଇଟ୍ କଲର୍, ରେଟ୍ ଭାଇ କେତେ? 6,30,000-2020ର। ଆଉ ଟାଟା ଏସି ଗୋଲ୍ଡ ଡିଜେଲ ରେଟ୍ ଭାଇ କେତେ? 4,20,000। ତା ପାଖରେ ମେଗା ଏକ୍ସେଲ ରହିଯାଇଛି, ହ୍ୱାଇଟ୍ କଲର୍ ରହିବ 3,50,000-3,50,000। ଏପଟେ V10 ଗୋଟେ ଅଛି ହ୍ୱାଇଟ୍ କଲର୍, 30 ରହିବ 2020ର 1,50,000-1,50,000 ଭଳିଆ ଡିପି ଦେବେ। ରିଫାଇନାନ୍ସ କରିକି ନେଇପାରିବେ, ଏକ୍ସଚେଞ୍ଜ ବି କରିକି ନେଇପାରିବେ। ସୁପ୍ରୋ ଅଛି ଆପଣଙ୍କର ମହିନ୍ଦ୍ରାର, ରେଟ୍ ଭାଇ କେତେ? 18 ଆପଣଙ୍କୁ ରହିବ 3,70,000। 3,70,000। ଆଉ ଗୋଟେ ମ୍ୟାଜିକ୍ ମନ୍ତ୍ରା ଅଛି ହ୍ୱାଇଟ୍ କଲର୍ ରହିବ, 3,80,000-3,80,000। ଏପଟ ସାଇଡ଼ରେ ଗୋଟେ ଟାଟା ଏସି ଜିପ୍ ଏକ୍ସେଲ ଅଛି, ରେଟ୍ ଭାଇ କେତେ? 18 ଅଛି ଆପଣଙ୍କୁ 1,70,000। ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ 50,000 ଡାଉନ୍ ପେମେଣ୍ଟରେ ନେଇପାରିବେ। ମେଗା ଏକ୍ସେଲ ଅଛି ଆପଣଙ୍କର କଣ୍ଟେନର୍ ବାଲା, ଆର୍ ରେଟ୍ ଭାଇ କେତେ? 3,80,000-3,80,000। ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ଟାଟା ଏସି, ରେଟ୍ ଭାଇ କେତେ? 18,00,000-3,60,000। ଏପଟ ସାଇଡ଼ରେ ଟାଟା ଏସି ଗୋଲ୍ଡ ଡିଜେଲ 2021ର ଆପଣଙ୍କୁ ରହିବ 4,30,000। ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ଅଛି, ରେଟ୍ ଭାଇ କେତେ ଆସିବ? 21ର 4,20,000। ଟାଟା ଏସି ST ରହିବ, ରେଟ୍ ଭାଇ କେତେ? 3,80,000-2018 ଅଛି। ଟାଟା ମେଗା ଏକ୍ସେଲ ଅଛି ଆପଣମାନଙ୍କ ପାଇଁ, ଏଇଟା ଟାଟା ଏସି ST ରହିବ, ଆର୍ ରେଟ୍ ଭାଇ କେତେ? ଏଇଟା ରହିବ 2016ର 2,70,000। ଆଉ ଗୋଟେ ମେଗା ଏକ୍ସେଲ ଅଛି ଟାଟା ଏସିର, ଆର୍ ରେଟ୍ ଭାଇ କେତେ? ଏଇଟା ରହିବ ଆପଣଙ୍କର 2019ର, ଏଇଟା ପ୍ରାଇସ୍ ରହିବ 4,00,000। ମାତୃ ସୁଜିକି ସୁପର କ୍ୟାରି ଅଛି, ରେଟ୍ ଭାଇ କେତେ? 1,70,000 ହବ 2019ର। ଟାଟା ଏସି ଗୋଲ୍ଡ ପ୍ଲସ୍, ରେଟ୍ ଭାଇ କେତେ? ଗୋଲ୍ଡ ପ୍ଲସ୍ ରହିବ ଆପଣଙ୍କୁ 5,40,000। ମ୍ୟାଜିକ୍ଟା? ମ୍ୟାଜିକ୍ ରହିବ ଆପଣଙ୍କୁ 2,40,000। ଟାଟା 2,40,000-2,40,000। 2,40,000 ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ମେଗା ଏକ୍ସେଲ ଅଛି ଆପଣମାନଙ୍କ ପାଇଁ, ରେଟ୍ ଭାଇ କେତେ? 3,70,000-3,70,000। ଆଉ ଗୋଟେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ବି ଅଛି ଟାଟା ST, ଆପଣଙ୍କୁ ରହିବ ପ୍ରାଇସ୍ 3,90,000। ଆଉ ଗୋଟେ ଆପଣଙ୍କର ଟାଟା ମ୍ୟାଜିକ୍ ରହିଯାଇଛି ରେଡ୍ କଲର୍, ରେଟ୍ ଭାଇ କେତେ? ଏଇଟା ରହିବ 2,30,000 ରହିବ 2013ର। ଆଉ ଗୋଟେ ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି, ରେଟ୍ ଭାଇ କେତେ ଆସିବ? 4,20,000-2019ର ନମ୍ବର ଆସୁଛି ଡିଲରସିପ୍ରେ, କଲ୍ କରିକି ଆସି ୱାର୍କିଂ ଆୱାର୍ରେ ଭିଜିଟ୍ କରିପାରିବେ।